ସଚ୍ଚିଦାନନ୍ଦ ନାୟକ କୋଷାଧ୍ୟକ୍ଷ ହଁ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ପ୍ରଶାସନକୁ ଯାହା 2 ବର୍ଷ ହେଲା ବନ୍ଦ ଥିଲା ଏ ବର୍ଷ ଜାକଜକମରେ ଆମେ କରୁଛୁ ପୂଜା ଆଉ ସେଥିପାଇଁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଆର୍ତ୍ତେଶ୍ୱର ପୂଜା କମିଟି ସବୁ ଶାନ୍ତିସୁଖରେ ଚାଲିଛି ଏବଂ ଆଗାମୀରେ ଭସାଣୀ ଛାଡ଼ଖାଇରେ ଭସାଣୀ ବି କାର୍ଯ୍ୟକ୍ରମ ଶାନ୍ତିସୁଖରେ ହେବ ବୋଲି ଆମର ଆଶା ଆଉ ଯାହା ହଉ ଭଲ ଭାବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଗ୍ରାମବାସୀ ତରଫରୁ ଡ୍ରାମା ପିଲାମାନେ କରୁଛନ୍ତି ଇଏ ତ ଆମ ନଜରରେ ନାହିଁ ଇଏ 200 କି 300 ବର୍ଷର ଅନୁଷ୍ଠାନ ଆଉ ସବୁ ବର୍ଷ ଏମିତି ପୂଜା ପାଇ ଆସୁଛନ୍ତି ଆଉ ଯାହା ହଉ 2 ବର୍ଷ ହେଲା ବନ୍ଦ ଥିଲା ଏ ବର୍ଷ ହୋଇଥିଲେ ଆମେ ସବୁ ଏକ୍ସାଇଟେଡ଼୍ ଅଛୁ ବହୁତ ଖୁସି ଅଛୁ ଆମର ଗ୍ରାମର ଠାକୁର ଅଛନ୍ତି ଥାନପତି ତେଣୁକରି ସେଠି ସେ 10ଟି ମେଢ଼ ଯାଆନ୍ତି ସେଟା ଯାତ୍ରା ପଡ଼ିବାକୁ ତା ଭିତରେ ଆମର 1 ନମ୍ବର ମେଢ଼ ସେଠି ଯାଏ ମୁଁ ଜଗତରୁ ୱାର୍ଡ଼ର 49 ନମ୍ବର ୱାର୍ଡ଼ ପୂର୍ବତନ କର୍ପୋରେଟର ଏବଂ ଏ ଗ୍ରାମର ମୋ ବାସିନ୍ଦା ଯେହେତୁ ସେଇ ଯେଉଁ ସମୟ ଯେଉଁ ଆସିଥିଲା ମହା ଆମର କରୋନା ମହାମାରୀ ଆସିଥିଲା 2 ବର୍ଷ ସାରା ଭାରତ ସାରା ପୃଥିବୀରେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ତାହା ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ମାଆ ଦୂରେଇ ଯାଇଛି ଏବଂ 2 ବର୍ଷ ପୂଜା ହୋଇନଥିଲା ଏ ବର୍ଷ ଯେଉଁ ପୂଜା ଦଶହରା ଗଲା ଏବଂ କାଳୀ ପୂଜା ଗଲା ଏବଂ କାର୍ତ୍ତିକେଶ୍ୱର ପୂଜା ଚାଲିଛି ଏତେ ଖୁସି ଏବଂ ଲୋକମାନଙ୍କର ଉତ୍ସାହ ଉଦ୍ଦାପନା ଏବଂ ଏଭଳି କାର୍ତ୍ତିକେଶ୍ୱରଙ୍କ ପାଇଁ ପ୍ରାର୍ଥନା ହେଉଛି ଏମିତି କରୋନା ମହାମାରୀ କେବେ ନ ଆସୁ ଏବଂ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରିଦେଉ ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ଆଶୀର୍ବାଦ ସେ ଥାଉ ନାନକାର ଗ୍ରାମର 200 ବର୍ଷର ଆମର ଅନୁଷ୍ଠାନ ଇଏ ସ୍ୱତନ୍ତ୍ର ଆମର ମାନେ ନିଆରା ଭାଇଚାରାର ଠାକୁର ପୂଜା ଏବଂ ଆମ ଜେଜ ତାଙ୍କ ବାପାଙ୍କୁ ତାଙ୍କ ଅଣ ଜେଜ କହିଲେ ଚଳେ 150 ବର୍ଷ ଆମେ 200ରୁ 150 ବର୍ଷ ପୂର୍ବରୁ ଆମ ଏ ଅଞ୍ଚଳରେ ଆରାଧ୍ୟ ଦେବତା ଏବଂ ଜଗତପୁର ଥାନପତି ମଧ୍ୟ ନାନକାର ପୂଜା କମିଟି ଆମ 6 କୋଟି ମେଢ଼ର ଇଏ ହେଉଛନ୍ତି ଥାନପତି ଏବଂ ତାଙ୍କର ଭାରି ପ୍ରତ୍ୟକ୍ଷ ଯିଏ ମାନସିକ ରଖେ ଏବଂ ତାଙ୍କ ନାଁରେ ଯାହା କାର୍ଯ୍ୟ କରନ୍ତି ନ ହେବା କାମ ତ ହୁଏ ଏବଂ ସେ ଜଣେ ପ୍ରତ୍ୟକ୍ଷ କାର୍ତ୍ତିକେଶ୍ୱର ଯେହେତୁ ଆମ ସମସ୍ତେ ମାନେ ଛୋଟ ବଡ଼ ସମସ୍ତେ ଏ ଅଞ୍ଚଳରେ ସମସ୍ତେ ମାନନ୍ତି।